ଦୁର୍ଯ୍ୟୋଧନ ସହ ଅଳ୍ପ କେତେ କ'ଣ କହିବେ ମହାକାଳପଡ଼ା ତହସିଲଦାର? ଯେଉଁ ବଉଳକଣି ପଞ୍ଚାୟତରେ ଯେଉଁ ଇସ୍ୟୁ ହେଇଛି, ଯେ ତହସିଲଦାର ମୁଁ ଖବର ପାଉଛି, ଶୁଣିବାକୁ ପାଉଛି ଯେ ଇଡିଅଟ୍ ତହସିଲଦାର, ଯେ ହାଇକୋର୍ଟ ଅର୍ଡ଼ରକୁ ମଧ୍ୟ ସେ ମାନୁନା। ଏଭଳିଆ ତହସିଲଦାରକୁ ବିଚ୍ ରାସ୍ତା ପରେ ବାଡ଼େଇବା ଦରକାର। ତେଣୁ ମୁଁ ସେ ଜନସାଧାରଣଙ୍କୁ ନିବେଦନ କରିବି, ଏଭଳି ଯେଉଁ ସେ ଅଞ୍ଚଳରେ ଯେଉଁ ଅନ୍ୟାୟ ତହସିଲଦାର ଯେଉଁ ଅନ୍ୟାୟ କାମ କରୁଛି, ହାଇକୋର୍ଟ ଡାଇରେକ୍ସନ୍ ମାନୁନି, କୋର୍ଟ ଡାଇରେକ୍ସନ୍ ମାନୁନି, ସେ ସିଟିକାର ଏମ୍ଏଲ୍ ଲୋକାଲ୍ ଏମ୍ଏଲ୍ଏ କଥାରେ ଡ୍ୟାନ୍ସ କରୁଛି, ତେଣୁ ଜନସାଧାରଣ ତାକୁ ବାଡ଼େଇବା ଦରକାର।